ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କ ଉପରେ ଆଇସିସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବାଂଲାଦେଶ ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଥିବା ବେଳେ ହରମନପ୍ରୀତ ଅମ୍ପାୟାରର ନିଷ୍ପତ୍ତିରେ ରାଗିଯାଇ ବ୍ୟାଟ୍ରେ ୱିକେଟକୁ ପିଟି ଦେଇଥିଲେ। ଏହି ଭୁଲ ଯୋଗୁଁ ଆଇସିସି ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଇସିସିଙ୍କ କହିବା ଅନୁସାରେ, ସେ କୋଡ୍ ଅଫ୍ କଣ୍ଡକ୍ଟର ଦୁଇଟି ଭିନ୍ନ ଭିନ୍ନ ନିୟମକୁ ଉଲ୍ଲଂଘନ କରିଛନ୍ତି। ଏଥିପାଇଁ ତାଙ୍କୁ ଭାରତର ପରବର୍ତ୍ତୀ ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। ଆଇସିସିଙ୍କ କହିବା ଅନୁସାରେ, ଆଇସିସି ମହିଳା ଚାମ୍ପିଅନସିପ୍ ସିରିଜର ତୃତୀୟ ଦିନିକିଆ ମ୍ୟାଚ୍ ଢାକାରେ ଅନୁଷ୍ଠିତ ହେଉଥିବା ବେଳେ ପୁରା ଘଟଣା ଘଟିଥିଲା। ଭାରତୀୟ ଇନିଂସର 34ତମ ଓଭରରେ ହରମନପ୍ରୀତ ବାଂଲାଦେଶ ନାହିନ୍ଦା ଅଖତରଙ୍କ ବଲରେ ଆଉଟ୍ ହୋଇଥିଲେ। ଅମ୍ପାୟାରଙ୍କ ନିଷ୍ପତ୍ତିରେ ରାଗିଯାଇ ସେ ବ୍ୟାଟ୍ରେ ୱିକେଟକୁ ପିଟି ନିଜର ଅସନ୍ତୋଷ ଜାହିର କରିଥିଲେ। ଏଥିପାଇଁ ଲେଭେଲ 2 ଅଫେନ୍ସ ପାଇଁ କୌରଙ୍କ ମ୍ୟାଚ୍ ଫି 50% କଟାଯିବା ସହ ବିଶୃଙ୍ଖଳ ଆଚରଣ ପାଇଁ ତାଙ୍କୁ ତିନୋଟି ଡିମେରିଟ୍ ପଏଣ୍ଟ ମିଳିଛି। ସେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆଇସିସି କୋଡ୍ ଅଫ୍ କଣ୍ଡକ୍ଟର ଧାରା 2.8କୁ ଉଲ୍ଲଂଘନ କରିଛନ୍ତି। କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ରେ ଘଟିଥିବା ଘଟଣାକୁ ସର୍ବସମ୍ମୁଖରେ ସମାଲୋଚନା କରି କୌର ଲେଭେଲ 1 ଅଫେନ୍ସ ମଧ୍ୟ କରିଛନ୍ତି। ଏଥିପାଇଁ ତାଙ୍କ ମ୍ୟାଚ୍ ଫିକୁ ଆଉ 25% କାଟ କରାଯାଇଛି। ମ୍ୟାଚ୍ ପରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସେ ଅମ୍ପାୟାରିଂକୁ ସମାଲୋଚନା କରିଛନ୍ତି। ଆଇସିସି କହିଛନ୍ତି ଯେ ହରମନପ୍ରୀତ ତାଙ୍କ ଭୁଲକୁ ମାନି ନେଇଛନ୍ତି, ତେଣୁ ଏହାର ବିଧିବଦ୍ଧ ଶୁଣାଣି ଆବଶ୍ୟକ ନାହିଁ। ଯଦି ଆପଣ ଅଥେଣ୍ଟିକ୍ ସ୍ପୋର୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।